ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ମୁଁ ତୁମକୁ 10ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରାଜନୀତି ବିଜ୍ଞାନ ବା ପଲିଟିକାଲ ସାଇନ୍ସର ଡିସ୍କସନ୍ କରିବି, ଯେଉଁଟାକି ତୁମ ଏକ୍ଜାମରେ ଆସିବ। ଜଲ୍ଦି ଏଇଟାକୁ ଲେଖିକି ରଖ, ଏଟାକୁ ପ୍ରାକ୍ଟିସ୍ କର। ଏଇ କୋଶ୍ଚିନ୍ ଆସିବ, ଏଇଟା ଏମ୍ସିକ୍ୟୁ ଆକାରରେ ଆସିପାରେ। ଓକେ, ନମ୍ବର 1 କୋଶ୍ଚିନ୍। ରାଜନୀତି ଶବ୍ଦଟି କେଉଁ ଶବ୍ଦ, କେଉଁ ଗ୍ରୀକ୍ ଶବ୍ଦରୁ ଆନିତ? ଆନ୍ସର୍ ହେଲା ପଲିସ୍। ଗ୍ରୀକ୍ ଶବ୍ଦ ପଲିସ୍ର ଅର୍ଥ କ'ଣ? ନଗର ରାଜ୍ୟ ହେଲା। 3 ନମ୍ବର ହେଲା, କିଏ ରାଜନୀତି, ପଲିଟିକ୍ସ ଶବ୍ଦକୁ ପ୍ରଥମେ ବ୍ୟବହାର କରିଥିଲେ? ଅଷ୍ଟ୍ରେଲିଆ ହେଲା ଆରିଷ୍ଟଟଲ। ନମ୍ବର 4ରେ, ଦ ପଲିଟିକ୍ସ ପୁସ୍ତକର ରଚୟିତା କିଏ? ଉତ୍ତର ହେଲା ଆରିଷ୍ଟଟଲ। ନମ୍ବର 5ରେ, ଦ ନେଚର ଅଫ୍ ପଲିଟିକ୍ସ ପୁସ୍ତକର ରଚୟିତା କିଏ? ଜେ ଡି ବି ମିଲାର। ନମ୍ବର 6ରେ, ରାଜନୀତି ବିଜ୍ଞାନର ପ୍ରାରମ୍ଭିକ ବିଷୟବସ୍ତୁ କ'ଣ? ଉତ୍ତର ହେଲା ରାଜନୀତି ତତ୍ତ୍ୱ। ରାଷ୍ଟ୍ର ଶବ୍ଦକୁ ପ୍ରଥମେ କିଏ ବ୍ୟବହାର କରିଥିଲେ? ମାକିଆଭେଲି। ଏଇଟା ହେଲା ନମ୍ବର 7 କୋଶ୍ଚିନ୍। ନମ୍ବର 8 କୋଶ୍ଚିନ୍ କ'ଣ ଅଛି? କାହା ମାଧ୍ୟମରେ ରାଷ୍ଟ୍ରର ଅଭିଳାଷକୁ ପ୍ରକାଶ କରିଥାଏ? ସରକାରଙ୍କ ମାଧ୍ୟମରେ ଆମର ରାଷ୍ଟ୍ରର ଅଭିଳାଷକୁ ପ୍ରକାଶ କରିଥାଏ। ନମ୍ବର 9ରେ, ରାଷ୍ଟ୍ରର କେଉଁ ଉପାଦାନଟି ରାଷ୍ଟ୍ରକୁ ଅନ୍ୟ ସଂଘଠାରୁ ଅଲଗା କରିଅଛି? ସାର୍ବଭୌମତ୍ୱ। ରାଷ୍ଟ୍ରର ସାର୍ବଭୌମତ୍ୱ ଟି ଉପାଦାନଟି ରାଷ୍ଟ୍ରକୁ ଅନ୍ୟ ସଂଘଠାରୁ ଅଲଗା କରିଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ରାଷ୍ଟ୍ର ଗଠନ ପାଇଁ କେତୋଟି ଉପାଦାନ ଦରକାର? ରାଷ୍ଟ୍ର ଗଠନ ପାଇଁ ଆମର ଚାରୋଟି ଉପାଦାନ ଦରକାର। ଏଇଭଳି ଯଦି ତୁମେ ଇନଫର୍ମେଟିଭ୍ ଭିଡ଼ିଓ ଏମ୍ସିକ୍ୟୁର ଚାହୁଁଛ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିପାରିବ ଓ ଟେଲିଗ୍ରାମ ଚ୍ୟାନେଲରେ ମୋର ବି ମେସେଜ୍ ମୋତେ କରିପାରିବ। ଯଦି ଚ୍ୟାନେଲକୁ ନୂଆ ଆସିଥିବ, ତାହେଲେ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବ। ଜୟ ଜଗନ୍ନାଥ।